ବାସ୍ତବରେ ଆକାଶ ମେଘାଚ୍ଛିନ୍ନ ତା ସହିତ ମଧ୍ୟ ଧୀରେ ଧୀରେ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଲାଣି ଏବଂ ତୁଆକୁ ତୁଆ ପବନ ମଧ୍ୟ ହେଉଛି। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି। ଚିଲିକାର ପାଣି ମଧ୍ୟ ଧୀରେ ଧୀରେ ଡେଉ ମଧ୍ୟ ବଢିବାର ଲାଗିଛି। ୟାରି ଭିତରେ ଯେଉଁ ତଳିଆ ଅଞ୍ଚଳ ଲୋକେ ରହିଛନ୍ତି ସେମାନଙ୍କର ଚିନ୍ତା ବଢିଛି, କାରଣ ବିଶେଷ ଭାବରେ ଅରକୁଦା ଗାଁର ଚିଲିକା ପାଣି ପଶେ ଲୋକମାନଙ୍କର ମଧ୍ୟ ନାହିଁ ନଥିବା ହଇରାଣ ହରକତ ହୋଇଥାନ୍ତି। ଆଉ ଇଏ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମଧ୍ୟ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ପୁରା ପ୍ରତ୍ୟେକଟି ତଳିଆ ଅଞ୍ଚଳ ବୁଲୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ପ୍ରଶାସନ ବ୍ୟବସ୍ଥା କ'ଣ, ସବୁ ଦିଗ ଉପରେ ନେଇକି ମଧ୍ୟ ପୁରା ଅନୁଧ୍ୟାନ କରୁଛନ୍ତି ସାଂସଦ ସମ୍ବିତ ପାତ୍ର। ଆମେ ଆଲୋଚନା କରିବା ସାର୍, ପୁରା ସ୍ଥିତି ଦେଖୁଛନ୍ତି, ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି, କେମିତି ପୁରା ଇଏ ତଳିଆ ଅଞ୍ଚଳ ଦୃଶ୍ୟ କେମିତି ରହିଛି ବର୍ତ୍ତମାନ? ଆପଣ ଦେଖିପାରୁଛନ୍ତି ବାତ୍ୟାର ପ୍ରଭାବ, ବାତ୍ୟା ଆସିବା ପୂର୍ବରୁ ବାତ୍ୟାର ପ୍ରଭାବ ଆମେ ଦେଖିପାରୁଛୁ, କେମିତି ଝିପଝିପ୍ ବର୍ଷା ହେଉଛି, ମେଘାଚିହ୍ନ ହେଇଗଲାଣି ଆମର ଆକାଶ। ଆଉ ସବୁଠୁ ବଡ଼ କଥା ହେଉଛି ଏବେ ପବନର ଗତି ମୁଁ ଦେଖୁଛି, ଯଦି ପବନର ଗତି ଏମିତି ରହିଲା ଲ୍ୟାଣ୍ଡଫଲ୍ ବେଳକୁ ପବନର ଗତି ବଢ଼ିବାର ଆଶଙ୍କା ରହିବ। ମୁଁ ଡରେଇବା ପାଇଁ କହୁନି, ମୁଁ କହୁଛି ଲୋକ ଡରନ୍ତୁ ନାହିଁ, କିନ୍ତୁ ଲୋକଙ୍କୁ ପ୍ରିପେୟାର୍ଡ ରହିବା ଦରକାର। ମୁଁ ଏବେ ବି ଦେଖିଲି କି ବ୍ୟବସ୍ଥା ସବୁଆଡ଼େ ସାଇକ୍ଲୋନ୍ ସେଲ୍ଟର୍ରେ ହେଇକି ଅଛି, କିନ୍ତୁ ଲୋକ ଟିକେ ମୋତେ ଲାଗୁଛି ଲୋକ ଭାବୁଛନ୍ତି ହଉ ଯିବା ତ ଯିବା ତ, କିନ୍ତୁ ଆମେ ଲୋକଙ୍କୁ ବୁଝାଉଛୁ, ପ୍ରଶାସନ ଆଉ ଆପଣଙ୍କ ସରକାର ଯାହା କହୁଛି ଆପଣ ଫଲୋ କରନ୍ତୁ, ଆପଣ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଯାଆନ୍ତୁ, ସବୁ ରକମ ବ୍ୟବସ୍ଥା ଏଠି ଦେଖା ହେଉଛି, ନିରୀକ୍ଷଣ ପରୀକ୍ଷଣ ଆମେ ନିଜେ ମଧ୍ୟ କରୁଛୁ, ପୋଲିସ ମଧ୍ୟ ଅଛି, ଆପଣ ଦେଖିପାରିବେ। ଆପଣ ଘର ଛାଡ଼ିକି ଆସିଲେ ଆପଣଙ୍କ ଅଞ୍ଚଳର ସୁରକ୍ଷା ମଧ୍ୟ ହେବ, କେହି ଘରକୁ ଲୁଟ୍ପାଟ୍ କରିବେ ନାହିଁ, ତାର ମଧ୍ୟ ଆମେ ଆଶ୍ୱସ୍ତି ଲୋକଙ୍କୁ ଦେଉଛୁ। ତତ୍ସହିତ ମୁଁ କାଲି ରିଭ୍ୟୁ ମିଟିଂ କଲେକ୍ଟରଙ୍କ ସହିତ କରିଥିଲି, 179 ସେଲ୍ଟର ଆମର ପୁରା ପୁରୀରେ ଅଛି, 370 ଅଲ୍ଟରନେଟ୍ ସେଣ୍ଟର ଅଛି, 9 ରେଡ୍କ୍ରସ୍ର ସେଣ୍ଟର ଅଛି, ବାତ୍ୟା ଆଶ୍ରୟସ୍ଥଳୀ, ଆଉ ସବୁ ମିଶେଇକି ଆବଶ୍ୟକତା ପଡ଼ିଲେ ହାରାହାରି ଲକ୍ଷେ ଲୋକଙ୍କୁ ଆମେ ବିସ୍ଥାପିତ କରିକି ଇଭାକୁଏସନ୍ କରିକି ତାଙ୍କୁ ସାଇକ୍ଲୋନ୍ ସେଲ୍ଟରରେ ରଖିପାରିବା। ମୁଖ୍ୟତଃ ଯେଉଁମାନେ ଗର୍ଭବତୀ ମହିଳାମାନେ ତାଙ୍କ ପାଇଁ ବିଶେଷ ଆଟେନସନ୍ ଦିଆହେଉଛି, ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା, ତାଙ୍କୁ ଡିସ୍ପେନ୍ସରୀ ସିଫ୍ଟ କରିବା, ସେ କାମରେ ପୁରା ପ୍ରଶାସନ ମଧ୍ୟ ଲାଗିଛି। ଆମେ ମଧ୍ୟ ଲୋକଙ୍କ ସାଙ୍ଗରେ ମୁଁ ଯେମିତି ଏଇ ବାତ୍ୟା ଆଶ୍ରୟସ୍ଥଳୀ ଦେଖିଲି କି ପିଇବା ପାଣିର ବେଶୀ ବ୍ୟବସ୍ଥା ହେଇନାହିଁ, ସେଥିପାଇଁ ତ୍ୱରିତ ଗତିରେ କେମିତି ପିଇବା ପାଣିର ବ୍ୟବସ୍ଥା ହେବ ତା ପାଇଁ ନିର୍ଦ୍ଦେଶିତ କରିକି ଆମେ ଯାଇଛୁ। କାଲି ବିଧାୟକ ମଧ୍ୟ ଆସିଥିଲେ, ସିଏ ମଧ୍ୟ ବୁଲୁଛନ୍ତି, ଆମେ ବାଣ୍ଟି ଦେଇଛୁ, କିଛି ଏରିଆରେ ସିଏ ବୁଲୁଛନ୍ତି, କିଛି ଏରିଆରେ ମୁଁ ବୁଲୁଛି, ଏଇଭଳି ଭାବେ ଆମେ ଗାଁ ଗାଁ ଯାଇକି ଲୋକଙ୍କୁ ସଜାଗ କରୁଛୁ। NDRFର ଟିମ୍, ଇଏ ହେଉଛି କୃଷ୍ଣପ୍ରସାଦ ବ୍ଲକ, ଅରକୁଦାରେ ଆମେ ଅଛୁ, ଆମର 7 ପଞ୍ଚାୟତ ଆମର ଚିଲିକା ଏପଟେ ରହିଛି, ତ ସ୍ୱାଭାବିକ ଭାବରେ ଆଜି ମୁଁ ସେ 7 ପୁରା ପଞ୍ଚାୟତରେ ବୁଲୁଛି। ଆମର NDRFର ଗୋଟେ ଟିମ୍ କୃଷ୍ଣପ୍ରସାଦରେ ଷ୍ଟେସନ୍ କରାହେଇଛି, ଗୋଟେ NDRFର ଟିମ୍ ଆପଣଙ୍କର ପୁରୀରେ ଷ୍ଟେସନ୍ କରାହେଇଛି, 6 ସବ୍ ଟିମ୍ ଓଡ୍ରାଫ୍ର ମଧ୍ୟ ଅଛି, ସମସ୍ତେ ତୈନାତ ହେଇକି ଅଛନ୍ତି, କିଛି ବି ଆବଶ୍ୟକତା ପଡ଼ିଲେ ଆମେ ଯେମିତି ହେଲେ ଲୋକଙ୍କୁ ସୁରକ୍ଷିତ କରିପାରିବା, ଉଦ୍ଦେଶ୍ୟ ରହୁଛି 0 କାଜୁଆଲିଟି। କିନ୍ତୁ ଆପଣ ଚିଲିକାର ନିକଟବର୍ତ୍ତୀ ଅଞ୍ଚଳରେ ବୁଲିଲେ, କଚ୍ଚା ଘରେ ବି ଲୋକେ ଜୀବନ ବିତାଉଛନ୍ତି, ସେମାନଙ୍କ ମନରେ ଆଜ୍ଞା ପ୍ରବଳ ଭୟ ସୃଷ୍ଟି ହେବଣି ଯେ ବାସ୍ତବରେ ଏ ଯେଉଁ ବାତ୍ୟା ଦାନା ଆସୁଛି ତାଙ୍କର ଧନ ଜୀବନ ହାନି ନ ହଉ, ତାଙ୍କୁ କ'ଣ ଆପଣ ମଧ୍ୟ ଅପିଲ କଲେ? ନା, ମୁଁ ଯେଉଁ ଲୋକମାନେ ଆମର ଭାଇ ଭଉଣୀମାନେ ଯେଉଁମାନେ କଚ୍ଚା ଘରେ ଅଛନ୍ତି ତାଙ୍କ ଘରକୁ ଗଲି, ମଧ୍ୟ ମୁଁ ତାଙ୍କ ସାଙ୍ଗେ କଥା ହେଲି ଆଉ ତାଙ୍କୁ ଆପିଲ୍ କଲି କି ଆପଣମାନେ ତ୍ୱରିତ ନିଜ ଜିନିଷ ପ୍ୟାକ୍ କରନ୍ତୁ, କାହିଁକି ମୁଁ ଦେଖିଲି ପ୍ୟାକିଂ ଏପର୍ଯ୍ୟନ୍ତ ହେଇନାହିଁ, ପ୍ୟାକିଂ କରନ୍ତୁ, ଯାହା ଆପଣଙ୍କର ଭାଲୁଏବଲ୍ ଜିନିଷ ଅଛି ପ୍ୟାକିଂ କରିକି ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାନ୍ତୁ, କାହିଁକି କି ଏ ବାତ୍ୟାର କେବେ ପ୍ରେଡିକ୍ଟେବିଲିଟି ନଥାଏ। ଦେଖନ୍ତୁ ଆମର ଆଜିକାଲି ମୌସମ ବିଭାଗ ବହୁତ ଭଲ କାମ କରୁଛି, ସେମାନେ ସବୁ କହିଦେଉଛନ୍ତି କି କଲର୍ କୋଡ୍ ଅଛି, କେଉଁଟା ୟେଲୋ ଜୋନ୍, କେଉଁଟା ଡାର୍କ ୟେଲୋ ହେଲାଣି, କେଉଁଟା ଅରେଞ୍ଜ ହେଲାଣି, କେଉଁଟା ରେଡ୍ ଜୋନ୍ ହେଲାଣି, ଆମେ ଏବେ ଅରେଞ୍ଜ ଜୋନ୍ରେ ଅଛୁ, କିନ୍ତୁ ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, ସୁପର ସାଇକ୍ଲୋନ୍ ବେଳେ ବି ମୁଁ ଓଡ଼ିଶାରେ ଥିଲି, ଫନି ବେଳେ ବି ମୁଁ ପୁରୀରେ ଥିଲି, ସେତେବେଳେ ଦେଖିଛୁ ବହୁତ ସମୟରେ ବାତ୍ୟା ଫେରି ଆସେ, ମାନେ ଓଲଟି ଯାଏ, ମାନେ ଆମେ ଭାବିଥିବୁ କିଛି କି କମ୍ ହବ କିନ୍ତୁ ବେଶୀ ହେଇଯାଏ, ସେଥିପାଇଁ ବେଟର ହବ କି ଆମେ ୱାର୍ଷ୍ଟ ପାଇଁ ପ୍ରିପେୟାର୍ଡ ହେଇକି ଯିବୁ, କିଛି ନହେଲେ ତ ବହୁତ ଭଲ କଥା, କିନ୍ତୁ ସବୁବେଳେ ପ୍ରିପେରେସନ୍ ୱାର୍ଷ୍ଟ ପାଇଁ ରହିବା କଥା କି ବହୁତ ଖରାପ ପରିସ୍ଥିତି ହେଲେ ବି ଆମେ କେମିତି ଆମର ଜାନମାଲର ସୁରକ୍ଷା ରଖିପାରିବା, ସେଥିପାଇଁ ମୁଁ ସବୁ ମାନେ କଚ୍ଚା ଘରେ ଅଛନ୍ତି ତାଙ୍କୁ ଆପିଲ୍ କରିଛୁ କି ସେମାନେ ତୁରନ୍ତ ଆସିକି ଏଠି ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚନ୍ତୁ। ଆମର ଗାଁରେ ମଧ୍ୟ ନାଗାଡ଼ା ଇତ୍ୟାଦି ବଜା ହେଇକି ଏ ଖବର ଗ୍ରାମବାସୀମାନେ ପହଞ୍ଚେଇଛନ୍ତି, ଆଉ ମୁଁ ଧନ୍ୟବାଦ ଦେବି ଗ୍ରାମବାସୀମାନଙ୍କୁ, ଯେଉଁମାନେ ସଜାଗ ଯୁବକ ଅଛନ୍ତି, ଯେଉଁମାନେ ଅନୁଭବୀ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ଘର ଘର ଯାଇକି ଲୋକଙ୍କୁ ଏ ବିଷୟରେ ସଜାଗ କରୁଛନ୍ତି, ବିଧାୟକ ବି ଆସିଥିଲେ, ଆଜି ସରପଞ୍ଚ ବି ଅଛନ୍ତି, ସମସ୍ତେ ଲାଗିଛନ୍ତି ଏ ବିଷୟରେ। କିନ୍ତୁ ସାର୍ ଆଜ୍ଞା, ବାସ୍ତବରେ ଯଦି ପୂର୍ବତନ ସରକାରଙ୍କ କଥା ଏଇ ସମୟରେ ଚିନ୍ତା କରିବାର ଆବଶ୍ୟକତା ଆସିଛି, ଯେ ପୂର୍ବ ସରକାର କହିଥିଲେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଦବୁ, କାହାରି ମୁଣ୍ଡରେ କଚ୍ଚା ଘର ରହିବନି, ଆପଣ ଯେବେ ସ୍ଥିତି ବୁଲିଲେ, କାରଣ ବାତ୍ୟା ଦାନା ଆଉ କିଛି ଅନ୍ତତଃ ଆସନ୍ତା କାଲି ଖୋଲିଦବ ଯେ ପୂର୍ବ ସରକାରଙ୍କର ଗୁମର, ବର୍ତ୍ତମାନ ଆପଣ ସ୍ଥିତି କେମିତି ଦେଖିଲେ, ଯେଉଁ କଚ୍ଚା ଘର
କାହାର ମୁଣ୍ଡ ଉପରେ ରହିବ ନାହିଁ ବୋଲି ପୂର୍ବ ସରକାର କରିଥିଲେ, ବାସ୍ତବ ପ୍ରତ୍ୟାଘର ଅଛି ନା ଆପଣ ଅନୁଭବ କରୁଛନ୍ତି? ଦେଖନ୍ତୁ, ଏବେ ଯେତେବେଳେ ବାତ୍ୟା ଆସିଲାଣି ଆମେ ସମସ୍ତେ ମିଶିକି କାମ କରିବା, ସେତେବେଳେ ଆଉ ପୂର୍ବ ସରକାର କ'ଣ କରିଥିଲା, ଏ ସରକାର କ'ଣ କରିଥିଲା, ଏଇସବୁ ଡିସ୍କସନ୍ କଲେ ଲୋକଙ୍କୁ ଭଲ ମଧ୍ୟ ଲାଗିବନି ଆଉ ଲୋକ ଏଟାକୁ ପସନ୍ଦ କରିବେ ନାହିଁ। ଏହା ପାଇଁ ବହୁତ ସମୟ ପଡ଼ିଛି, ଆମେ ପରେ ଏସବୁ ଚିନ୍ତା କରିବା। କିନ୍ତୁ ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ଆମର ଉଦ୍ଦେଶ୍ୟ ସେତିକି ରହିବା। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।